ଡହଡ଼ ଖରାତୀ ନଦୀନାଲ ସବୁ ଶୁଖି ଯାଉଥିବାର ବେଲ୍କେ ଶହେ ଫୁଟ ଉଚ୍ଚା ପାହାଡ଼ ଉପରେ ବାହାରୁଛେ ପାନ୍। ଦୁଇଟା ପ୍ରାକୃତିକ ଚୁଆଁ ଅଛେ, ତାର୍ ସଙ୍ଗେ ଆଧ୍ୟାତ୍ମିକ ପରିବେଶ। ପ୍ରକୃତିରେ ଏନ୍ତା ଉପହାର ଦେଖ୍ବାକେ ମିଳିଛେ ବୌଦ୍ଧ ଜିଲ୍ଲାନେ। ପାହାଡ଼ ଉପରେ ପଖାନ୍ ଆର୍ ପଖାନ୍ ଉପରେ ପାଏନ୍, ଆଶ୍ଚର୍ଯ୍ୟର କଥା ହେଲେ ବି ସତ୍। ଶହେ ଫୁଟ ଉଚ୍ଚା ପାହାଡ଼ ଉପରେ ଝରନ୍ ଲେଖିଏ ଝରୁଛେ। ପ୍ରକୃତିରେ ଏନ୍ତା ଉପହାର ଦେଖ୍ବାକେ ମିଳିଛେ ବୌଦ୍ଧ ଜିଲ୍ଲାର ବନ୍ଦାପଥର ପଞ୍ଚାୟତର ବସନ୍ତ ବାହାଲ ଗାଁ ପାଖର ଯାତ୍ରାଟଙ୍ଗର ପାହାଡ଼ନେ। ଏନେ ଦୁଇଟା ପ୍ରାକୃତିକ ଚୁଆଁ ଅଛେ। ଏଟା ମହାବଲୀ ଭୀମଙ୍କର ଦୁଇଟା ଆଣ୍ଠୁ ବୋଲି କୁହାଯାଇସି। ରହଡ଼ ଖରାତି ନଦୀନାଲ ସବୁ ଶୁଖି ଯାଉଥିବାର ବେଲ୍କେ ଇନର ପାନ୍ ଶୁଖବାର ବଦଲେ ଝରଝର ହେଇକିନା ବୋହି ଯାଉଛେ। ଏଇ କଥାଟା ଆଜ୍ଞା ଆମର ବହୁତ ଦିନରୁ ପୂର୍ବପୁରୁଷ ପୁରୁଷମାନେ ଏ ଜାଗାରେ ଆମର ଯେକୌଣସି ଗୋଟିଏ ସପ୍ତଋଷି ଆଶ୍ରମ ନେଇ ପଞ୍ଚେଶ୍ୱର ବାବାଙ୍କର ଆଶ୍ରୟ ଥିବା ହେତୁ ଦେବଦେବ ମହାଦେବଙ୍କର ସେ ଜାଗାରେ ଆବିର୍ଭାବ ହୋଇ ସେ ପାଣି ଶହେ ଫୁଟ ଇଞ୍ଚ ଆଗରେ ପଥର ପାହାଡ଼ ଉପରେ ପାଣି ରହିଛି। ଏଠି ଆଗରୁ ଋଷିମୁନିମାନଙ୍କର ହୋମ ଯଜ୍ଞ ଇତ୍ୟାଦି ଇତ୍ୟାଦି ହୁଏ। ଏଠି ପଥର ଉପରେ ଯେଉଁଟା ଗୋଟେ ଅଲୌକିକ ଯେଉଁଟାକି ଆମେ ଧାର୍ମିକ ଭାବନା ନେଇପାରିବା, ଅଲୌକିକ ହିସାବରେ ଦୁଇଟି କୂପ ଅଛି। ସେଇ କୂପରେ ଆପଣ ହାତ ବଢ଼େଇ ପାଣି ପିଇପାରିବେ, ଯାହାର ପାଣି ଅତ୍ୟନ୍ତ ସୁସ୍ୱାଦୁ ଏବଂ ଥଣ୍ଡା। ଲୋକଙ୍କର କହିବା ହିସାବରେ ବର୍ଷା ଅଭାବ ଲାଗିରି ମୁନି ଋଷିମାନେ ଯଜ୍ଞ କରୁଥିଲେ। ଏହା ଦେବିଲ ସ୍ଥାନୀୟ ଭକ୍ତମାନେ ଏଇ ଜାଗାନେ ଏକଜୁଟ ହେଇକିନା ଭୋଦ ପୂର୍ଣ୍ଣିମାନେ ହୋମ ଯଜ୍ଞ କରିଥିସନ୍। ପାହାଡ଼ ଉପରେ 22 ଏକର ପଥର ଚଟାଣ ରହିଥିବାର ବେଲ୍କେ ପ୍ରାକୃତିକ ସୌନ୍ଦର୍ଯ୍ୟର ସଙ୍ଗେ ଆଧ୍ୟାତ୍ମିକ ପରିବେଶ ମନ ଘିନିଥିସି। ଏହା ଦେଇ ତାର ବିକାଶ ଲାଗିରି ପ୍ରଶାସନ ପାଖେ ଗାଁ ଲୋକେ ଦାବି କରିଛନ୍। ଜ୍ୟେଷ୍ଠ ମାସରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ବୌଦ୍ଧ ଜିଲ୍ଲାର ଯଦି କଥା କହିବା 45 ଡିଗ୍ରୀ ଉପରେ ତାପମାତ୍ରା ପହଞ୍ଚିଲାଣି, କିନ୍ତୁ ସେଭଳି ସମୟରେ ମଧ୍ୟ ସେଇ ଯେଉଁ ଦୁଇଟି ଖୋଲ ରହିଛି ସେଠାରେ ଯେଉଁ ପାଣି ରହିଛି ବର୍ଷ ତମାମ ସେଠାରେ ପାଣି ରହୁଛି। ଏଇ ଗ୍ରାମବାସୀ ଏରିଆର ପଞ୍ଚାୟତର ସବୁ ଗ୍ରାମବାସୀମାନେ ତାଙ୍କର କହିଲେ ଏଇ ପାହାଡ଼ କେମିତି ଆମେ ଉନ୍ନତି କରିବା, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଦାୟିତ୍ୱ ନେଉଛି ଓ ପ୍ରଶାସନକୁ ନିଶ୍ଚିତ ତାଙ୍କ ଆଖି ଦୃଷ୍ଟି କରି ଏଇ ପାହାଡ଼ର ଉନ୍ନତି କିପରି ଭାବରେ ହେବା ମୁଁ ଚେଷ୍ଟା କରିବି। ଏନ୍ତା କେତନି କେତେ ପ୍ରକୃତିର ଉପହାର ହଜି ଯାଉଛେ ଆର୍ ପ୍ରଶାସନ ଜାଣି ନାଇଁ ପାର୍ବା। ଇହାଦେ ପର୍ଯ୍ୟଟନ ବିଭାଗ ଇତାର ଉପରେ କେବେ ନଜର ଦେଉଛେ ସେଟା ଦେଖ୍ବାକେ ବାକି ରହିଲା। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।